ଆଗରେ ଟିକେ ଭଲ ନ ଚଳୁଥିଲା, ଏବେ ଟିକେ ଭଲ ଚଳୁଛି। ଆଗରୁ ଲୁଣ ଭାତ ସାଙ୍ଗରେ ଖାଉଥିଲୁ, ଶାଗ, ଜଙ୍ଗିଲା ଶାଗ, ଶଙ୍ଖ ଶାଗ, ଏବେ ଟିକେ ଭଲରେ ରହୁଛୁ। ଶାଗ ଫାଗ ନ କହିକିନା ଏବେ ପରିବା ବଗିଚା ନାହିଁ, ପରିବା ଏରା ଅଳ ଧରିବାକୁ ନାହିଁ, କହୁଛନ୍ତି ଏବେ ନ କହିନାହାନ୍ତି। ରାସନ ଚାଉଳ ମିଳୁଛି, ଇନ୍ସୁରାନ୍ସ ବି ଆନ୍ଧ୍ରା ବ୍ୟାଙ୍କ ଅଛି, ଛେଳି ଅଛି ଦୁଇଟା। ଆଗକୁ ଭଲ ଭଲ ମନ୍ଦ କରିବା ପାଇଁ ଚାହୁଁଛୁ। ଏର ଗାଈ ଛେଳି ବେଶେଇଲେ, ବିକ୍ରି କଲେ ଯାହା ହେଲେ ଟଙ୍କା ପଇସା ଏମିତି ରଖିବା ପାଇଁ। ଛୁଆ ମୋ ଗୋଟେ ସ୍କୁଲ ଯାଇଛନ୍ତି, ଏରା ପାଠ କେମିତି ପଢ଼ିବ, ହବ ପାଠ ପଢ଼ିଲେ ଏରା ଆଗକୁ କେମିତି ଚାକିରି ଏମିତି ପାଇବ।